ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ କାମଦା ଏକାଦଶୀ ଭାବେ ପାଳନ କରାଯାଏ। ମାନ୍ୟତା ଅନୁସାରେ କାମଦା ଏକାଦଶୀ ବ୍ରତ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ କ୍ଷୟ ହୋଇ ସମସ୍ତ ମନୋକାମନା ପୂରଣ ହୋଇଥାଏ। ପ୍ରାତଃ ସମୟରେ ଉଠି ନିତ୍ୟ କର୍ମ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଭୋଗ ଅର୍ପଣ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। କାମଦା ଏକାଦଶୀ 2026 29 ମାର୍ଚ୍ଚ ରବିବାର ଦିନ ପାଳନ କରାଯିବ। ଏକାଦଶୀ ତିଥି ଆରମ୍ଭ 28 ମାର୍ଚ୍ଚ ସକାଳ 8ଟା 45 ମିନିଟ୍ରୁ, ଏକାଦଶୀ ତିଥି ସମାପ୍ତ 29 ମାର୍ଚ୍ଚ ସକାଳ 7ଟା 48 ମିନିଟ୍ ପର୍ଯ୍ୟନ୍ତ। ପାରଣ ଶୁଭ ମୁହୂର୍ତ୍ତ 30 ମାର୍ଚ୍ଚ 2026 ସୋମବାର ସକାଳ 5ଟା 42 ମିନିଟ୍ରୁ 7ଟା 9 ମିନିଟ୍ ପର୍ଯ୍ୟନ୍ତ।